ପ୍ରଭୁଙ୍କ ପବିତ୍ର ମହାନାମର ଗୌରବ ହଉ କାରଣ ଆଉ ଗୋଟେ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ତାଙ୍କ ପବିତ୍ର ବାକ୍ୟରୁ କିଛି ଧ୍ୟାନ କରିବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ହୃଦୟର ଶୁଭେଚ୍ଛା ପୁଣି ନମସ୍କାର ଜଣାଏ। ଜୀବନ ହେଉଛି ଗୋଟେ ଯାତ୍ରା ଅଟେ, ଆଉ ସେ ଯାତ୍ରାର ଯାତ୍ରୀ ଆମେ ସମସ୍ତେ ଅଟୁ। ସେହି ଯାତ୍ରାର ଏକ ଲକ୍ଷ୍ୟ ଈଶ୍ୱରଙ୍କ ରାଜ୍ୟ ବା ସ୍ୱର୍ଗ ରାଜ୍ୟ। ତେବେ ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ ପଥର ଆବଶ୍ୟକ। ସେ ପଥ କିଏ ଅଟନ୍ତି? ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ଯୀଶୁ କହିଲେ ଜହନ ପୁସ୍ତକ 14:6 ମୁଁ ପଥ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେବେ ଯୀଶୁ ହେଉଛନ୍ତି ସେ ପଥ, ସ୍ୱର୍ଗକୁ ଯିବାର ରାସ୍ତା ସିଏ ଅଟନ୍ତି। ତେବେ ଯୀଶୁଙ୍କ ବିନା ଯଦି ଆମେ ଚାଲୁଛୁ, ଆପଣମାନେ ଚାଲୁଛନ୍ତି ବିପଥରେ ଯାଉଛନ୍ତି, ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ପୁଣି ଯୀଶୁ କହିଲେ ମୁଁ ସତ୍ୟ, ତାଙ୍କ ବିନା ସବୁ ମିଥ୍ୟା। ଯଦି ଯୀଶୁଙ୍କୁ ଛାଡି ଚାଲୁଛନ୍ତି ଆପଣ ମିଥ୍ୟା ପଥରେ ଗମନ କରୁଛନ୍ତି ଆଉ ବନ୍ଦୀ ଅବସ୍ଥାରେ ଅଛନ୍ତି। ବାଇବେଲରେ ଲେଖାଯାଏ ଜହନ ପୁସ୍ତକ 8:32 ଲେଖା ଅଛି, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯଦି ଜଣେ ଲୋକ ଯୀଶୁଙ୍କୁ ଜ୍ଞାତ ହୋଇନାହିଁ, ସତ୍ୟତାକୁ ଜାଣିନାହିଁ ଆଉ ସେ ବନ୍ଦୀ ଅବସ୍ଥାରେ ଅଛି, ଯେତେବେଳେ ସେ ଯୀଶୁଙ୍କୁ ଜାଣିବ ତାର ବନ୍ଧନରୁ ସେ ମୁକ୍ତ ହେବ, ପାପର ଦାସତ୍ୱ ବନ୍ଧନରୁ ସେ ମୁକ୍ତ ହେବ ଆଉ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ସେ ଯୋଗ୍ୟ। ପୁଣି ଯୀଶୁ କହିଲେ ମୁଁ ଯିବି। ଯୀଶୁଙ୍କ ବିନା ସବୁ ମୃତ ଅଟେ। ଯଦି ଯୀଶୁ ନାହିଁ ସବୁ ମରିଯାଇଛ, ମୃତ ଅବସ୍ଥାରେ ଅଛନ୍ତି। ତେଣୁକରି ଲେଖା ଅଛି ଯେ ପୁତ୍ରଙ୍କୁ ପାଇଛି। ପ୍ରଥମ ଜହନ 5:12 ଲେଖା ଅଛି ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ସେଇ ପୁତ୍ରଙ୍କ ଠାରେ ତ ଅନନ୍ତ ଜୀବନ ଅଛି। ଏହି ଜୀବନ ଅଳ୍ପ ସମୟ ପାଇଁ, କ୍ଷଣକାଳ ପାଇଁ, କିନ୍ତୁ ଯୀଶୁଙ୍କ ଠାରେ ଯୋଉ ଜୀବନ ଅଛି ତାହା ଅନନ୍ତ କାଳ ପାଇଁ। ଆଉ ସେଇ ଜୀବନ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁ ଜଣେ ବ୍ୟକ୍ତି ଯୀଶୁଙ୍କୁ ନିଜ କରିବା ଦରକାର, କାରଣ ସେ ପଥ, ସେ ସତ୍ୟ ପଥରେ ଗମନ କରିବ, ଅନନ୍ତ ପଥରେ ଗମନ କରିବ, ପୁଣି ସତ୍ୟତା ଅନୁସାରେ ଜୀବନ କାଟିବ, ସତ୍ୟକୁ ଜ୍ଞାତ ହିଁ ମୁକ୍ତ ହେବ, ପାପରୁ ମୁକ୍ତ ହେବ। ପୁଣି ଯୀଶୁ ଜୀବନ ବୋଲି କହିଲେ ଆଉ ଅନନ୍ତ ଜୀବନରେ ସେ ପ୍ରବେଶ କରିବ। ଆପଣମାନେ କି ସେହି ପ୍ରଭୁ ଯୀଶୁଙ୍କୁ, ଅନନ୍ତ ଜୀବନଦାୟକ ଯୀଶୁଙ୍କୁ ଗ୍ରହଣ କରିବାକୁ ଚାହାନ୍ତି? ଯୁବାମାନେ ଆଜି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତେବେ ଆପଣମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯେତେ ଲୋକ ପ୍ରଭୁଙ୍କର ବାକ୍ୟର ଅଂଶୀ ହେଉଛନ୍ତି ସମସ୍ତେ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରନ୍ତୁ, ତେବେ ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ କାଳ ତାଙ୍କ ରାଜ୍ୟରେ ବାସ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।